22 ବର୍ଷ ହେଲାଣି ତ ସମସ୍ତେ ସମସ୍ତ ଜାଗାରେ ଅଛନ୍ତି, ଠିକ ଟାଇମରେ ଠିକ ଭାବରେ ହଉଛନ୍ତି, କେତେବେଳେ କାଁ ଭା ଟିକେ ଅଧିକା କ'ଣ ଟିକେ ବର୍ଷି ଯାଉଛନ୍ତି। ଆମେ ବି ହୋ ହେଲା କଲୁ, ତମେ ବି ହୋ ହେଲା କଲ, ପୁରା ଫୁଲ ଦମରେ ବାସ ସେଇଟି କଥା। ଫରକ ଏତିକି ରହିଲା, ତମକୁ ଥାନାବାଲା ଜ୍ୱାଇଁ ପୁଅ ଭଳିଆ ମାମୁଁ ଘରେ ବସେଇ ଟ୍ରିଟମେଣ୍ଟ କଲେ, ହେଲେ ଆମକୁ ଆମ ପଛପଟ 4 ଇଞ୍ଚ ପୁରା ମାରିକି ନାଲ କରିଦେଲେ, ଆମେ 4 ଦିନ କାଳ ମେଡିକାଲରେ ପଇଲୁ। କ'ଣ ହସ କ'ଣ ହସ, ଆଉ ଜୋରରେ ହସ, ସରମ ନାହିଁ, ସରମ ଅଛି, ଆମ ଗାଦି ବି ଅଛି, ଆଉ ଆମେ ବି ଅଛୁ। 22 ବର୍ଷ ହେଲାଣି ଆମେ ଶାସନ କରି ଆସୁଛୁ, ଆଗକୁ ବି କରି ଚାଲିଥିବୁ, କିନ୍ତୁ ତମେ ମାନେ କିଛି ବି କରିପାରିବ ନାହିଁ। ସପନକୁ ରାତି ରଖିଥିଲ ବାପ, ସପନ ଦେଖୁ ଦେଖୁ ରାତି ସରିଯିବ, ହେଲା। ହେ ନନା ପାଟି ବନ୍ଦ କର। କଣ ପାଟି ବନ୍ଦ କରିବି, କାଇଁ ଆଡ଼େ ଧର ଚିଲଉଛ, କୋଉ ମୁହୂର୍ତ୍ତରେ ଚାଲିଯିବ ଜୀବନ, 43 ଥର ହେଇସାରିଲାଣି ତମର ହାର୍ଟ ଆଟାକ, ପଳେଇବ କିଛି ମୁଁ କିଏ ଜାଣିଛ ନା ନାହିଁ। ବାବୁଲା ଜେନା ଓଡିଶାର ୱାନ୍ ପିସ୍ ଟୋକା ବାବୁଲା, ବୁଝିଲେ ହେଲା। ବାବୁଲା ସବୁ ବୁଝେ ହେଲେ ଉତ୍ତର ଦିଏନି, ବାବୁଲା ସବୁ ଦେଖେ ହେଲେ କିଛି ଦେଖାଯାଏନି। ହାଲୋ ହେଇଲ, ଇଏ ବାବୁଲା ଦୁଃଖିଆରୀଙ୍କ ପାଖରେ ବସି ସବୁ କଥା ପଚାରେ। ଆପଣ ମାନେ ଖୁସି ତ? ବାବୁଲା ମନ ପୁରା ସ୍ୱଚ୍ଛ ଆଉ ପୁରା ଖୋଲା, ହେଲେ କଥାକୁ ବୁଝିଲେ ହେଲା। ବାବୁଲା ସବୁ ବୁଝିଛି, ସବୁ ଜାଣିଛି। ଆଚ୍ଛା, ଯଦି ସବୁ ବୁଝିଥାନ୍ତ ସବୁ ଜାଣିଥାନ୍ତ, ହେଲେ ଆଜି ଓଡ଼ିଶା ହୁତୁ ହୁତୁ ହେଇ ଚଳୁନଥାନ୍ତା। ବାବୁଲା କଣ ବୁଝିପାରେନି? ନାଇଁ ନାଇଁ କଣ ବୁଝିପାରେନି, ବାବୁଲା ସବୁ ବୁଝେ, କିଛି ବୁଝିପାରେନି। କହିଲି ପରା ସବୁ ବୁଝେ, ସବୁ ଯଦି ବୁଝୁଥାନ୍ତ ଜାଣୁଥାନ୍ତ, ଆଜି ତାହେଲେ ଓଡ଼ିଶା ହୁତୁ ହୁତୁ ହେଇ ଚଳୁନଥାନ୍ତା। ଏଥିପାଇଁ କା ବାବୁଲା ଦାୟୀ ନୁହେଁ, ଆଉ ଏଥିପାଇଁ କା କେନ୍ଦ୍ର ଦାୟୀ। କଣ କେନ୍ଦ୍ର ଦାୟୀ? ହଁ ଜମା ନୁହେଁ, ତାହେଲେ କାଠିଆ ନା ଦାୟୀ। କାଠିଆ ନା ତମର କଣ କଲା? ତମେ ହିଁ ଦାୟୀ ହେଲା, କିଛି କିଛି ମୁଁ ଦାୟୀ ନୁହେଁ। ଦୋଷ କରିବ ତମେ, ପଣସ ଖାଇବ ତମେ, ଅଠା ଉଳିବ ଆମ ମୁଣ୍ଡରେ, ଏଇଟା ହିଁ ବାବୁଲା ବୁଝିପାରୁନି। ତା ନେତା ମାନେ ଅକର୍ମା ଥିଲେ ଚଳୁଥିଲା, ଚୋରି କରୁଥିଲେ ଚଳୁଥିଲା, କିନ୍ତୁ ଏବେ ନାରୀ କଲେଣି, ମଣିଷ ମାରିଲେଣି, ଏ କଥା ଲୋକ ସହିବେନି, କି ଧର୍ମ ସହିବନି, କି ଭଗବାନ ବି ସହିବେନି, ହେଲା। ଗୋଟେ ସୀମା ଉଲ୍ଲଂଘନ କରିଗଲଣି ତମେ। ଏ କାଠିଆ ନା ଚୁପ ରହିଲ, ଏ ଶାସନ ହଉଛି ଆମର, ଲୋକ ଆମ କଥା ଶୁଣିବେନି ଆଉ କାହା କଥା ଶୁଣିବେ? ମାନେ ତମର ଗାଦି ବୋଲି ତମେ ଚାପରେ ତାକୁ ଲୋକଙ୍କୁ କହିବ ନା କଣ? ଆମେ ତମକୁ ଭୋଟ ଦେଇକି ଜିତଉଛୁ, ସହିବନି? କାଠିଆ ନା କଣ୍ଟ୍ରୋଲ, ଝାଳ ବାହାରିଲାଣି ଟିକେ ଛିଞ୍ଚି ଦେବେ କି? ନାଇଁ ନାଇଁ ତମେ ତମ ଉପରେ ଛିଞ୍ଚ, କୋଉ ମୁହୂର୍ତ୍ତରେ ଯାଇପାର ଟିକେ ପିଇ ବି ଦିଅ, ପାଖରେ ଯଦି ନିର୍ମାଲ୍ୟ ବି ରଖିଛ ତାକୁ ବି ଖାଇଦିଅ। ମୁଁ ଭାରି ଟିଙ୍ଗା, ସେମିତି କଥାବାର୍ତ୍ତା ଜମା ବି ମୋ ସହିତ କରିବନି। ଇଏ କାଠିଆ ନା ଥାଉ, ସେ କଥାବାର୍ତ୍ତା ଥାଉ, ଏତେ ତମେ ମାନେ ହାଇପର ହୁଅ ନାହିଁ, ହେଲା। ଇଏ ଏଇ ଯୋଉ ତମର ଗଙ୍ଗା ଜଳ ଛିଞ୍ଚିବାଟା ମୁଁ ଦେଖୁଛି ଗୋଟେ ଭାରି ନିଆରା ପର୍ବ କରିସାରିଲଣି, ତାକୁ ପ୍ରତିଟି ମୁମେଣ୍ଟରେ ଖାଲି କହୁଛ ଛିଞ୍ଚି ଦେବି କି। ଆଚ୍ଛା ତମେ ଛିଞ୍ଚିକି କ'ଣଟା ଏମିତି ଶୁଦ୍ଧ କରିବ ମତେ କୁହନି? ଦେଖ ବାବୁ ବାବୁ, ଏ ମାଟି ସବୁ ସହିବ, ହେଲେ ଇତିହାସ ଦେଖ, ପୁରାଣ ଦେଖ, ନାରୀ ଉପରେ ଯେତେବେଳେ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ପାପର ଦୁର୍ଗ ଭୁଷୁଡ଼ିଛି, ଆଉ ସେ ଦୁର୍ଗକୁ ଭୁଷାଡ଼ିବା ପାଇଁ ଜଣେ ଜଣେ ଦୁର୍ଗ ଅତିନାଶିନୀ ଜନ୍ମ ନେଇଛନ୍ତି, ଆଉ ଗୋଟେ ଗୋଟେ ନୂଆ ଯୁଗର ସ୍ଥାପନା ହେଇଛି। ଆଉ ବାବୁଲା ବାବୁ ଗୋଟେ କଥା ମନେ ରଖ, ସେ ଯୁଗ ସ୍ଥାପନା ହେଇଛି ଯୋଉ, ସେ ଦୁର୍ଗରେ କିଏ ବସିବ କିଏ, ସେ କଥା ଉପରେ ବାବୁଲା ବାବୁ ଭଲସେ ବୁଝି ସାରିଥିବେ। ଇଏ କାଠିଆ ନା, ତମେ ଯେତିକି ସବୁ ଗାଈ ଗଲ, ଆଚ୍ଛା ଏଟା ଯିଏ ନିଶା କରୁଥିବ ତାର ନିଶା ଖସିଯିବ। ଆଚ୍ଛା ମୋର ଟୋଟାଲ ମୁଣ୍ଡରୁ ସବୁ କିଛି ବାଉଁସ ହେଇକି ପଳେଇଲା, ମୁଁ କିଛି ବୁଝିପାରୁନି, ସବୁ ଏମିତି ଉପର ଉପର ଉଡ଼ିକି ପଳେଇଲା, ବୁଝିପାରୁନାହିଁ। ହଉ ରୁହ ରୁହ, ତମେ ସବୁ ବୁଝିପାରିବ ବାବୁଲା, ବୁଝିଲେ ହେଲା।